ନମସ୍କାର ଦର୍ଶକ ବନ୍ଧୁ। ବୈଭବ ସୂର୍ଯ୍ୟବଂଶୀ ପ୍ରକୃତରେ ଯେଉଁ ଆୟାରଲାଣ୍ଡ ଟି20ରେ ବସିଥିଲେ, ତ ପ୍ରକୃତରେ ଏଥିପାଇଁ କ'ଣ ସଚିନ ତେନ୍ଦୁଲକରଙ୍କ ହାତ ଅଛି କି? ତ ଚାଲନ୍ତୁ ଜାଣିବା। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପାଇଁ କୁଆଡ଼େ ବୈଭବଙ୍କୁ ମିଳିଲାନି ସୁଯୋଗ। ତ ଗୁମର ଖୋଲି ଦେଇଛନ୍ତି ପୂର୍ବତନ ଅଧିକାରୀ। ତେବେ ଚାଲନ୍ତୁ ଏ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, କୁହାଯାଉଛି କି ଆୟାରଲାଣ୍ଡ ଠାରୁ ଟି20 ସିରିଜ୍ ହାରିଛି ଟିମ୍ ଇଣ୍ଡିଆ। ତେବେ ଏଥିରେ କୁହାଯାଉଛି, ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱ ଲାଗିଛି ବଡ଼ ଝଟକା। ତ ଫେଲ୍ ମାରିଛି କୋଚ୍ ଗୌତମ ଗମ୍ଭୀରଙ୍କ ଗେମ୍ ପ୍ଲାନ୍। ଫଳରେ 1050 ଦିନ ପରେ କୌଣସି ଟି20 ସିରିଜ୍ ଦଳ ବର୍ତ୍ତମାନ ପାଇଁ ପରାସ୍ତ ହୋଇଛି, ଯାହାକୁ ନେଇକି ସବୁଠି ସମାଲୋଚନା ଚାଲିଛି। କାରଣ ଦଳର ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଛନ୍ତି। ଜଣେ ଦୁଇ ଜଣ ଛାଡ଼ିଦେଲେ କାହାରି ବି ବ୍ୟାଟ୍ ଚାଲିଲାନି। ଯେମିତିକି ଅର୍ଦ୍ଧଶତକ ଖାଲି ଅଭିଷେକ ଶର୍ମା ପ୍ରଥମ ମ୍ୟାଚ୍ରେ କରିଥିଲେ ଏବଂ ତାପରେ ଯଦି ଦେଖିବା, ସବୁ ବ୍ୟାଟ୍ସମ୍ୟାନ୍ 50 ତଳକୁ ହିଁ ରହିଥିଲେ। ଦର୍ଶକ ବନ୍ଧୁ, ତେବେ ସବୁଠାରୁ ବଡ଼ କଥା ହେଲା, ବୈଭବ ସୂର୍ଯ୍ୟବଂଶୀଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ ନ କରାଯିବା, ତାଙ୍କୁ ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜରେ ସ୍ଥାନ ନ ମିଳିଥିଲା ବା ଯେଉଁ ଆମେ ଯଦି କହିବା, କେବଳ ବେଞ୍ଚରେ ବସିଥିଲେ, ଯାହାକୁ ନେଇକି ନାନା ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କୁ ବର୍ତ୍ତମାନ ପାଇଁ କହିବା ଯଦି, ତାଙ୍କୁ ମାତ୍ର 15 ବର୍ଷ ହୋଇଛି। ସେ 15 ବର୍ଷରେ ସିନିୟର ଟିମ୍ରେ ସାମିଲ ହୋଇଥିଲେ। ଆଇପିଏଲ୍ରେ ସେ ଧୂଆଁଧାର ବ୍ୟାଟିଂ କରିକି ଅରେଞ୍ଜ କ୍ୟାପ୍ ଜିତିଥିଲେ ଏବଂ ତା ସହିତ ମଧ୍ୟ ଆହୁରି ଚାରୋଟି ଆୱାର୍ଡ଼ ମଧ୍ୟ ନେଇଥିଲେ। କିନ୍ତୁ ଟିମ୍ରେ ସାମିଲ କରିକି ସୁଯୋଗ ନ ଦେବା ଉପରେ ଅନେକ ବର୍ଷିଛନ୍ତି। ତେବେ ଭାରତୀୟ ସେନାର ଜଣେ ପୂର୍ବତନ ଅଧିକାରୀ ଏ ପ୍ରସଙ୍ଗରେ ଗୌତମ ଗମ୍ଭୀରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ ଏଥିରେ ସଚିନ ତେନ୍ଦୁଲକରଙ୍କୁ ଟାଣିଛନ୍ତି। କାରଣ ମେଜର ଜେନେରାଲ ହର୍ଷା କକ୍କର ନାମକ ଜଣେ ପୂର୍ବତନ ସେନା ଅଧିକାରୀ ଏକ୍ସରେ ନେଇକି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର ଆପଣମାନେ ଏକ୍ସରେ ଦେଖିପାରୁଥିବେ। ଇଏ ହେଉଛି ଟ୍ୱିଟରର ସେଇ ଏକ୍ସର ଯେଉଁ ଟ୍ୱିଟ୍ଟା, ଆପଣମାନେ ନିଜେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, କୁହାଯାଇଛି କି ସଚିନ ତେନ୍ଦୁଲକର କୁଆଡ଼େ ଏଥିରେ ତାଙ୍କୁ ଟଣାଯାଇଛି। କାରଣ ମେଜର ଜେନେରାଲ ଯିଏ ହର୍ଷା କାକର ଯିଏ ଅଛନ୍ତି, ତ ସେ ହିଁ ତାଙ୍କର ପୋଲ୍ ଖୋଲିଛନ୍ତି। ହର୍ଷ ଲେଖିଛନ୍ତି ଯେ ବୈଭବଙ୍କୁ 2027 ମାର୍ଚ୍ଚ ମାସରେ ହିଁ ସୁଯୋଗ ମିଳିବ, ନଚେତ୍ ତେନ୍ଦୁଲକରଙ୍କ ରେକର୍ଡ଼ ଭାଙ୍ଗିଯିବ। ଗମ୍ଭୀର ଯାହା କରୁଛନ୍ତି ତାହା ସବୁ ମିଛ। କାରଣ ବରିଷ୍ଠ ଖେଳାଳିମାନେ କେବେ ସେମାନଙ୍କ ରେକର୍ଡ଼ ଭାଙ୍ଗୁ ବୋଲି ଚାହୁଁନାହାନ୍ତି। ତେବେ ଏହା ସହିତ କୁହାଯାଇଛି, ଗମ୍ଭୀର କାହିଁକି ଏକ ମ୍ୟାନେଜରର ଭୂମିକା ନେଉଛନ୍ତି ବୋଲି ପୂର୍ବତନ ସେନା ଅଧିକାରୀ ବିସିସିଆଇକୁ ପଚାରିଛନ୍ତି। ଏହା ସହିତ ଗମ୍ଭୀର ଏବେ କୌଣସି ସ୍କୁଲ କ୍ରିକେଟ ଟିମ୍ରେ କୋଚିଂ ଦିଅନ୍ତୁ ବୋଲି ସେ ମଧ୍ୟ କହିଛନ୍ତି। ଏତଦ୍ ବ୍ୟତୀତ ଅନେକ ଫ୍ୟାନ୍ସ ଏବଂ ୟୁଟ୍ୟୁବର ମଧ୍ୟ ବିସିସିଆଇ ପ୍ଲେଇଂ 11 ସିଲେକ୍ସନକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ବିସିସିଆଇ କେବଳ ବୈଭବଙ୍କ ନାଁକୁ କ୍ରିକେଟ ବିକ୍ରି ଉଦ୍ଦେଶ୍ୟରେ ବିକ୍ରି କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ପ୍ରକୃତରେ ଯେଉଁ କ୍ରିକେଟର ଭଗବାନ ଅଛନ୍ତି ସଚିନ ତେନ୍ଦୁଲକରଙ୍କର ଯେତିକି ବି ରେକର୍ଡ଼ ଅଛି, ଆଜି ପର୍ଯ୍ୟନ୍ତ କୌଣସି ବି ମାନେ ଗୋଟିଏ ଗୋଟିଏ ପ୍ଲେୟାରଙ୍କୁ ଛାଡ଼ିଦେଲେ ଏବଂ ତାଙ୍କର ଯେଉଁ ମାନେ ଅଗଣିତ ଯେଉଁ ରେକର୍ଡ଼ ଅଛି, ସେ ରେକର୍ଡ଼କୁ ବୈଭବ ସୂର୍ଯ୍ୟବଂଶୀ ସତରେ କ'ଣ କାଟିଦେବେ ବୋଲି ଏମାନେ ଏଇସବୁ ଖେଳଉନାହାନ୍ତି ନା କ'ଣ? ଏହାକୁ ନେଇକି ବର୍ତ୍ତମାନ ପାଇଁ ଚାଲିଛି ଜୋରଜାର ଚର୍ଚ୍ଚା। ୟୁଟ୍ୟୁବରଠୁ ଆରମ୍ଭ କରିକି ବିଭିନ୍ନ ବଡ଼ ବଡ଼ ମାନେ ଲୋକ ମଧ୍ୟ ଏଥିରେ ସମାଲୋଚନା କରିଛନ୍ତି। ପ୍ରଶଂସକମାନେ ମଧ୍ୟ ସମାଲୋଚନା କରିଛନ୍ତି। ତ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।